କୋଡ଼ିଏ ଯେଉଁ ରହିଛି ଆଗକୁ ଯେଉଁ ଆସୁଛି ଆମର ଲଘୁଚାପ ଆସୁଛି ଆଉ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି ଆଉ ରେଡ଼୍ ୱାର୍ଣ୍ଣିଂ ମଧ୍ୟ ଜିଲ୍ଲାକୁ ଦିଆଯାଇଛି ତେଣୁ ସେଥିପାଇଁ SRC କାଲି ଏଇ ଯେଉଁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ସେହି ବିଷୟ ଆମେ ଆଲୋଚନା କରିବାକୁ ଆଜି କନ୍ସର୍ଣ୍ଣ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରମାନଙ୍କୁ ମଧ୍ୟ ଡାକିଥିଲୁ BDOମାନଙ୍କୁ ତହସିଲଦାରମାନଙ୍କୁ ଡାକିଥିଲୁ ଏବଂ ଆମର ଯେଉଁ ସବୁ ଲୋକ ପ୍ରତିନିଧିମାନେ ସମସ୍ତେ ଆଜି ଥିଲେ ଉପସ୍ଥିତ ତାଙ୍କରି ସହ ଆଲୋଚନା କରାଗଲା ଏବଂ ଯଦି ଧର ବର୍ତ୍ତମାନ ରିଜର୍ଭୟର ଲେବୁଲ୍ ସବୁ କମ୍ ଅଛି ବର୍ତ୍ତମାନ ଅପର କୋଲାବ କମ୍ ଅଛି ତେଲେଙ୍ଗିରି କମ୍ ଅଛି ଇନ୍ଦ୍ରାବତୀ କମ୍ ଅଛି ସବୁ କମ୍ ଅଛି ତେଣୁ ବର୍ଷା ହେଲେ ସେଥିରୁ ଓଭରଫ୍ଲୋ ହୋଇଯିବ ପାଣି ସେମିତି ନାହିଁ କିନ୍ତୁ କ୍ୟାଚମେଣ୍ଟ ଏରିଆରୁ ଯଦି ବର୍ଷା ଭୀଷଣ ବର୍ଷା ହୁଏ ତାହେଲେ ଆମର ଯେମିତି ରହିଛି ସୁର୍ଲି ବ୍ରିଜ୍ରେ ଯେମିତି ପାଣି ଉପରକୁ ଉଠିଥିଲା ଗତଥରକ ସେମିତି ହେବ ଆଉ ଲ୍ୟାଣ୍ଡସ୍ଲାଇଡ଼୍ ହେବ ରାଣୀଗଡ଼ରେ ଯେମିତି ହେଇଥିଲା ବା ନାରାୟଣପାଟଣା ବା ସେଇପଟ ସାଇଡ଼୍ରେ ତେଣୁ ଆମେ ସମସ୍ତଙ୍କୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RNBମାନଙ୍କୁ ନିର୍ଦ୍ଦେଶ ଦେଇଛୁ ସେମାନେ ଇକ୍ୱିପମେଣ୍ଟ ସହ ତାଙ୍କ ଲୋକକୁ ଧରିକି ସେମାନେ ରେଡ଼ି ରହିବେ ଯେମିତି ଲ୍ୟାଣ୍ଡସ୍ଲାଇଡ଼୍ ହେଲେ ସାଙ୍ଗେ ସାଙ୍ଗେ ପାଣି ମାଟି ହଟାଇ ରାସ୍ତାକୁ ଥ୍ରୁ କରାଯିବ ଏବଂ ଇଞ୍ଜିନିୟରମାନେ ମଧ୍ୟ ତାଙ୍କର କୌଣସି କର୍ମଚାରୀଙ୍କୁ ଏଇ ଯେଉଁ ଛୁଟି ଅଛି ଆଗକୁ ସେଥିରେ ଛାଡ଼ିବେନି ସମସ୍ତେ ଫିଲ୍ଡରେ ରେଡ଼ି ରହିବେ ଆସୁ ବା ହଉ ଜୋରରେ ବା ନ ହଉ ସମସ୍ତେ ପ୍ରସ୍ତୁତ ହେଇ ରହିବେ।